ପିଇବା ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ଓଭରହେଡ୍ ପାଣି ଟାଙ୍କି ଥାଇ ବି ପାଣି ପାଇପାରୁନାହାନ୍ତି ତିନୋଟି ଗାଁର ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଖଣ୍ଡହତା ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ତିନୋଟି ଗାଁର ପ୍ରାୟ 400 ପରିବାର ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଜିଲ୍ଲା ଜଳ ଓ ପରିମଳ ବିଭାଗ ପକ୍ଷରୁ ତିଆରି ହୋଇଛି ପାନୀୟ ଜଳ ପ୍ରକଳ୍ପ। 4 ଗାଁରେ ବିଛାଯାଇଛି ପାଇପ୍। ନିର୍ଦ୍ଦିଷ୍ଟ ଦୂରତାରେ ରହିଛି ପ୍ରକଳ୍ପର ଷ୍ଟାଣ୍ଡପୋଷ୍ଟ। 4 ଗାଁକୁ ପାଣି ଯୋଗାଇଦେବା ଲକ୍ଷ୍ୟରେ ତିଆରି ହୋଇଛି ଓଭରହେଡ୍ ଟ୍ୟାଙ୍କ। ହେଲେ ରାସ୍ତା ମରାମତି ପାଇଁ ବିଛାଯାଇଥିବା ପାଇପ୍ ନଷ୍ଟ ହୋଇଯିବା ଫଳରେ ଦୀର୍ଘ 1 ହେଲା ଜଳ ଯୋଗାଣ ବନ୍ଦ ରହିଛି। ଫଳରେ ରାମିପାଲି, ବୁଢ଼ିପାଲି ଓ ତାଳପଡ଼ାର ଗାଁ ଲୋକେ 2 କିଲୋମିଟର ଚାଲି ପୋଖରୀରୁ ଯାଇ ପାଣି ଆଣୁଛନ୍ତି। ବନ୍ଧର ପାଣି ଖାଇକି ଟିକେ ଆମେ ଖରାପ ହେଉଛୁ, ଭଲ ନାଇଁ ହେବାକୁ। ଆର୍ ବର୍ଜ୍ୟର ପାଣି ଟିକେ ହେଲେ ଆମେ ଭଲ କରି ଖାଇମୁ। ଖରାରେ ଆର୍ ମରି ତରିକି ତ ଯାଉଛୁ ବା ଆର୍ କାଁ କରମୁ। ହେଲେ ପାଇପ୍ ପକେଇଥିଲେ ଆମର ଗାଁକୁ ଯେ ସବୁ ଭାଙ୍ଗି ଭୁଙ୍ଗାକିରି ରାସ୍ତା ଯେନ୍ କଲେ ସବୁ ଭାଙ୍ଗି ଭୁଙ୍ଗାକିରି ଇଏ କହିଦେଲେ ବୋଇଲେ ଆମେ ଖାଇବା ଲାଗି ପାଣି ଟିକେ ନାଇଁ ପାଇବାକୁ। ଆମେ ବନ୍ଧ ପାଣି ସବୁଦିନ ଖାଉଛୁ, ଅପରିଷ୍କାର ପାଣି। ରାସ୍ତା ମରାମତି ପାଇଁ ବିଛାଯାଇଥିବା ପାଇପ୍କୁ ଭାଙ୍ଗିଥିଲେ ଠିକାଦାର। ହେଲେ କାମ ସରିବା ପରେ ପାଇପ୍ ମରାମତିକୁ ଭୁଲି ଯାଇଥିଲେ ସମସ୍ତେ। ସେଦିନଠୁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ମରାମତି ପାଇଁ ବିଭାଗୀୟ ଅଧିକାରୀ ତଥା ବ୍ଲକ ପ୍ରଶାସନ କୌଣସି ପ୍ରକାର ଉଦ୍ୟମ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ପାଇପ୍ ମରାମତି କରାଯାଇ ସମସ୍ତ ଗାଁକୁ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ। ପାଣି ଅସୁବିଧା ହେଉଛି, କୁଆଁରେ ଗୋଟେ ଚୁଆଁରେ କୁଡ଼ିଛୁ, ଆର୍ ବନ୍ଧରେ ଆର 1 କିଲୋମିଟର ପାଣି ନେଇଯାଉଛୁ। ନଳକୂଅ ଦିନେ ଚଲିଲେ ଦିନେ ନାହିଁ, ବଡ଼ ଅସୁବିଧା ହେଇ ଚଲୁଛୁ। ଆମର ରାମିପାଲିରେ ୱାଟର ସପ୍ଲାଇର ଟିକେ ପାଇପ୍ର ଟିକେ ପ୍ରୋବ୍ଲେମ ଥିଲା, ତ ସେଇଟା ରିପେୟାରିଂ କରାଯିବ। ସେ ପାଇପ୍ ଆକ୍ଚୁଲି ଫାଟି ଯାଇଥିଲା, ତାକୁ ରିପେୟାରିଂ 2 ଦିନ ଭିତରେ କରାଯିବ। ଆଉ ବୁଢ଼ିପାଲିରେ ଯେଉଁ ନଳକୂଅ ମାନେ ଡିଫଲ୍ଟ ଥିଲା ସେଇଟା ରିପେୟାର ଅଲରେଡ଼ି କରିଦିଆଯାଇଛି। ପାନୀୟ ଜଳ ଭଳି ସମସ୍ୟା ଉପରେ ଗୁରୁତ୍ୱ ଦେଇ ଜିଲ୍ଲା ଜଳ ଯୋଗାଣ ବିଭାଗ ଖୁବ୍ ଶୀଘ୍ର ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।